ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Sudarshan tutorial. ଆଜିର କ'ଣ ଅପଡ଼େଟ୍ ରହିଛି, ଆସନ୍ତୁ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସରସ୍ୱତୀ ପୂଜା ପରେ ଖୋଲିବ ସ୍କୁଲ, ଫେବୃଆରୀ କୋହଳ ହେବ କଟକଣା। ରାଜ୍ୟରେ କରୋନା ସଂକ୍ରମଣ ହାର ଖସୁଛି। 5000 ତଳକୁ ଦୈନିକ ସଂକ୍ରମଣ ଖସି ଆସିଥିବା ବେଳେ ଫେବୃଆରୀ ମାସ ପାଇଁ ଜାରି ହେବାକୁ ଥିବା ଗାଇଡ଼ଲାଇନରେ କଟକଣା କୋହଳ କରାହେବା ସମ୍ଭାବନା ରହିଛି। ଏନେଇ ଉଚ୍ଚସ୍ତରରେ ବିଚାର ବିମର୍ଶ ହୋଇଥିବା ଜଣାପଡ଼ିଛି। ଆସନ୍ତା 2 ଦିନ ଭିତରେ ଫେବୃଆରୀ ମାସ ପାଇଁ ଗାଇଡ଼ଲାଇନ ଜାରି କରିବେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ରାତ୍ରିକାଳୀନ କର୍ଫ୍ୟୁର ସମୟ ଅବଧି କମାଇବା ନେଇ ବିଚାର କରାଯାଉଛି। ସମ୍ଭବତଃ ଫେବୃଆରୀରୁ ରାତି 9ଟା ପରିବର୍ତ୍ତେ 10ଟାରୁ କର୍ଫ୍ୟୁ ଲଗାଯାଇପାରେ। ସେପରି ସ୍କୁଲ ଖୋଲିବା ନେଇ ଆଲୋଚନା ହୋଇଛି। ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିପାରେ। ଏ ଦିଗରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ସଂକ୍ରମଣ କମୁଥିବାରୁ ବିବାହ ଓ ଶୁଦ୍ଧକର୍ମରେ କଟକଣା ସାମାନ୍ୟ କୋହଳ କରି ଲୋକଙ୍କ ଯୋଗଦାନ ସଂଖ୍ୟା ବଢ଼ାଯାଇପାରେ। ସରକାରୀ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଉପସ୍ଥିତି ନେଇ ଥିବା କଟକଣା କୋହଳ କରାଯିବା ସମ୍ଭାବନା ଅଛି। ତେବେ ସାମାଜିକ ଦୂରତା, ମାସ୍କ ବ୍ୟବହାର ନେଇ ଥିବା କଟକଣା ପୂର୍ବ ଭଳି ବଳବତ୍ତର ରହିବ। Thanks for watching.